ହଉଛି ଗଜଦନ୍ତ ପଲ୍ଲଙ୍କ, ସୁବର୍ଣ୍ଣ ରଥ ହଉଛି ଆଜ୍ଞା ଅଜା ସୁନ୍ଦରୀ, ଦଣ୍ଡ ପ୍ରତାପ ବିଚାର କରିଲା ବିଶ୍ୱର ଘନ କୋଳେ କି ଚପଳ ପ୍ରଭା, ଧଳା ମେଘରେ ବିଜୁଳି ଚକିନ ମାରିଦେଲେ ଯେମିତି ସୁନ୍ଦର ଦେଖାଯାଏ ଗଜଦନ୍ତ ପଲ୍ଲଙ୍କରେ ଅଜାଜ୍ଞା ଠିକ ସେହିପରି ସୁନ୍ଦର ଦେଖାଯାଉଛନ୍ତି। ପୁଣି ଦେଖିଲେ କଣ ହେଲେ ବାମକର କପାଳ ତ କିନ୍ତୁ ପଲ୍ଲବେ ଛୁଆ କି ଫୁଲ କମଳ, ନାରୀମାନେ ଶୋଇବା ସମୟରେ ତାଙ୍କର ମୁଖ ଦଶଟି ବାମ ପାଖରେ ଉପରେ ରଖି ଶୟନ କରିଥାନ୍ତି। ତେଣୁ ବିଚାର କରିବେ ଆଜି ଯେ ଏ ନାରୀ ଜଣକ ତାଙ୍କର ମୁଖ ଦଶଟି ବାମ ପାପୁଲି ଉପରେ ରଖି ଶୟନ କରିନାହିଁ, ଯେ ବାମ ପାପୁଲିଟି ହେଉଛି ଗୋଟିଏ କଳିଆ କେନ୍ଦୁପତ୍ର, ମୁଖଟି ହେଉଛି ପଦ୍ମ ଫୁଲ ସଦୃଶ କି ଏ କଥା ଆଜି ବିଚାର କରୁଛନ୍ତି ଆଜ୍ଞା ନନ୍ଦ ପ୍ରତାପ। ଭାବୁଛନ୍ତି ବର୍ତ୍ତମାନ ସମୟରେ ନାରୀ ଜଣକ ନିଦ୍ରା ଯାଇଛି, ତାକୁ ନିଜର କରି ହେବ ନାହିଁ, ତା ନିଦ୍ରା ଭାଙ୍ଗିଲେ ତାକୁ ନିଜର କରିବ। ତେଣୁ ନନ୍ଦ ପ୍ରତାପ କରିଲା କଣ ନା ତାର ଜାନୁ ଦଶକୁ ଟିକେ ହଲେଇ ଦେଲା ବା ଝୁଲେଇ ଦେଲା ରେ ଦେଖୁଛି ନିଜ ସମ୍ମୁଖରେ ତାର ସ୍ୱାମୀଙ୍କୁ କେଳି ଗୃହରେ ପ୍ରଥମ ରାତ୍ରରେ ଯେତେବେଳେ ଆଜ୍ଞା ନାରୀମାନେ ତାଙ୍କର ସ୍ୱାମୀଙ୍କୁ ଦେଖି ଦିଅନ୍ତି ସେମାନେ କରନ୍ତି କଣ ନା ଲଜ୍ଜାରେ ମୁଖକୁ ଟିକେ ତଳକୁ ଖୋଟି ଦିଅନ୍ତି। ବର୍ତ୍ତମାନ ସମୟରେ କେଳି ଗୃହରେ ନନ୍ଦ ପ୍ରତାପଙ୍କୁ ଦେଖୁଛି ଅଜା ଅଛି, ସେ ତ କଲା କଣ ନା ତାର ମୁଖକୁ ତ ଯାହା ତଳକୁ ପୋତିବ ଆଜ୍ଞା କଲ୍ୟାଙ୍କ ପରେ ଓହ୍ଲାଇ ଆସି ଭୂମି ପରେ ବସିଗଲା, ସେମିତି ତ ବସିଲେ ନାହିଁ ଅଭିମାନ ପରେ ମାନ ପରେ ଅଭିମାନୀ ନେଇ ପିଲା ବସିଗଲେ, ଅଭିମାନୀ ନେଇ ପିଲା ମୋ ଧାମ କେମିତି ମାନ କରି ବସିଗଲେ ତେଣୁ ଏବଂ ମାନ ଭାଙ୍ଗିଲେ ତାକୁ ଯାଇ ନିଜର କରିବ, ନହେଲେ ତାକୁ ନିଜର କରିବ କେମିତି କୁହ, ଗୋଟେ ଗୋଟେ ମାନ ଭାଙ୍ଗିବ ଆସିବ କେମିତି ନା କବି ଆସିବ କିଏ ସେ ନା ବାଙ୍କି ତୁଳସୀପୁର ଘର କବି ହେଉଛନ୍ତି ବିଜୟ କୁମାର ସାହୁ, ସୁନ୍ଦର ପଦ ଟିକେ ପ୍ରମାଣ ଦେଉଛନ୍ତି ଦେଖିଲେ କଣ ଆସୁଛି ଆଜି ନନ୍ଦ ପ୍ରତାପ ମାନ ଭାଙ୍ଗୁଛି କେମିତି ମାନ ଭାଙ୍ଗୁଛି ଆସ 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 ପ୍ରିୟତମ ରେ ପ୍ରିୟତମା ରେ ସୁନ୍ଦରୀ ତମେ ଅଭିମାନ କରି ବସନି ଚାଲି ଆସ, ଏ ମନର ଅଭିଳାଷକୁ ପୂରଣ କର, ବହୁଦିନର ଅଭିଳାଷ ଆଜି ମନ ଭିତରେ ରହିଛି ନା ଆସ ବୋଲେ ଆସ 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 ପ୍ରିୟତମ
ଅନ୍ନ ତାହେଲେ କଣ କରିବ ଜାଣିଛ ବୋଲେ ପଶା କାଟି ପ୍ରଧାନିତ ହୋଇଯାଇଛନ୍ତି ଶ୍ରୀ ଶୁକ୍ରାଚାର୍ଯ୍ୟ ଆଜ୍ଞା।
କର୍ଣ୍ଣପ୍ରତାପର ମୁଁ ଅର୍ଜା ହେଲି। ଋଷିଙ୍କର ଚିତ୍କାର ମାନେ ଶୁଣି ପ୍ରବେଶ ହୋଇଯାଇଛନ୍ତି ଋଷିଙ୍କର ନିକଟରେ, ତାଙ୍କ ନିକଟରେ ପ୍ରବେଶ ହୋଇଯାଇଛି ଅର୍ଜା। ଆଜି ହୋଇଯାଇ ଆଜି ପ୍ରଣାମଟେ ବାଢି ଦଉଛି, ଆଉ
ଚଳନ୍ତୁ। ଗୋଟେ ନାରୀ ପାଇଁ ତାର ଶଙ୍ଖା ସିନ୍ଦୁର କେତେ ମୂଲ୍ୟବାନ ହୋଇଥାଏ। ଆଖି ସାମ୍ନାରେ ଯଦି ତାର ସ୍ୱାମୀ ଆଜ୍ଞା ଦୂରେଇ ଯାଆନ୍ତି କି ସବୁଦିନ ପାଇଁ ସଂସାରରୁ ହଜି ଯାଆନ୍ତି, ତାର ଦୁନିଆରେ ମୂଲ୍ୟବାନ ଅସ୍ତିତ୍ୱ ବୋଲି କିଛି ହେଲେ ନଥାଏ। ତାକୁ ଦୁନିଆରେ ସମସ୍ତେ ବୈଧବ ବୋଲି କୁହନ୍ତି। ଦୁନିଆ ଜାଗାରେ ମିଶିକି କିପରି ଭାବରେ ବାଟ ଚାଲିବ ବିଚାର କରିପାରେ ନାହିଁ। ଆଜି ଠିକ ସେହିପରି ସମୟ ଆସି ପ୍ରବେଶ ହୋଇଛି ଅର୍ଜାର। ଆଜି ଭାବୁଛି ମୁଁ କରିବି କ'ଣ, ଯାହାକୁ ନେଇ ଠାକୁରେ ମୁଁ ସୁଖର ସଂସାର ଗଢ଼ିବା ପାଇଁ ମନରେ ଆଶା ବାନ୍ଧିଥିଲି, ଯାହା ସହିତ ସୁଖର ସ୍ୱପ୍ନ ଗଢ଼ିବା ପାଇଁ ମୋ ମନରେ ସ୍ୱପ୍ନ ଭରି ରହିଥିଲା, ସେ ସ୍ୱପ୍ନ ଆଜି ଛାରଖାର ହେଇଗଲା ଠାକୁରେ, ମୋ ସ୍ୱପ୍ନ ଆଜି ଅଧାର ରଖିଦେଲା ଠାକୁରେ। କାହିଁକି ମୋ ପ୍ରତି ଆପଣ ଏତେ ବଡ଼ ନିଷ୍ଠୁର ହୋଇଯାଉଛନ୍ତି? ମୋ ପିତା ସବୁଦିନ ପାଇଁ ଆଜି ପାଷାଣ ହେବାର ଅଭିଶାପ ଦେଇଛନ୍ତି, ହେଲେ ଆପଣ ମଧ୍ୟ ଆଜି ମୋ ପାଇଁ ନିଷ୍ଠୁର ହୋଇଗଲେ। ପ୍ରଭୁ ମୁଁ କିପରି ଭାବରେ ଦୁନିଆରେ ବଞ୍ଚି ରହିବି, ଏ ମୋର ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦିଅନ୍ତି ଆଜ୍ଞା। ଏତିକି କହିବା ଦ୍ୱାରା ସେହି ଆଶ୍ରମ ମଧ୍ୟରେ ପାଷାଣ ପାଲଟି ଯାଇଛନ୍ତି ଆଜି ଅର୍ଜା। ଆଜି ଦଣ୍ଡପ୍ରତାପ ଅର୍ଜା ଆଜି ଦଣ୍ଡପ୍ରତାପ ଯେତେବେଳେ ପଡ଼ିଯାଇ କାନ୍ଦି କାନ୍ଦି ଆଜ୍ଞା ଦିନ ବିତାଇ ଦେଉଛି, ଆଜି ଡାକୁଛି ନିଜ କର୍ମକୁ ଆଜ୍ଞା ମଧ୍ୟ ଆଜି ଦୋଷ ଦେଉଛି। ତରୁ ବିନା ଲତା କାହୁ କଣ, କୌଣସି ବାପା ମା କେବେ ବି ଚାହିଁବେ ନାହିଁ ତାଙ୍କ ପିଲାଙ୍କର ହତ୍ୟା କଥା ଆଜ୍ଞା। ହତ୍ୟା କଥା ତ ଦୂରର କଥା ଆଜ୍ଞା, ପିଲାମାନଙ୍କର ଅମଙ୍ଗଳ କଥା ମଧ୍ୟ ସେମାନେ ଚିନ୍ତା ହିଁ କରିପାରିବେ ନାହିଁ। ଛୁଆଟିର ଯଦି କିଛି ଶରୀର କ୍ଷତି ରହେ ବା ଦେହ ଅସୁସ୍ଥ ରହେ ଆଜ୍ଞା, ମା କି ବାପା ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଥିବେ, କହି ହେ ଠାକୁରେ ଆପଣଙ୍କ ପାଖରେ ମୁଁ ଆଜି 108 ନଡ଼ିଆ ବାଡ଼େଇବି, କି ମା ତୋ ପାଖରେ ମୁଁ ଓଷା ମାନସିକ ବ୍ରତ ରଖିବି, ତୁ ମୋ ଛୁଆର ଦେହ ଭଲ କରିଦେ। ମା ଆଜ୍ଞା କେତେ ମାନସିକ କରୁଥିବ, କେତେ ଓଷା ବ୍ରତ ଯାଚି ପକାଉଥିବ ଆଜ୍ଞା, ସେଇ ଛୁଆଟି ପାଇଁ କହ୍ନେଇ ଲାଗି ସିନା ଦୋଳଯାତ୍ରା, ଏ କହ୍ନେଇ ନଥିଲା ଦୋଳଯାତ୍ରା କ'ଣ ହେଇଥାନ୍ତା ଆଜ୍ଞା? ଗଜମାନଙ୍କର ଆଜି ପୁଅଟିଏ ହୋଇଛି ବୋଲି ଗଜମାନଙ୍କର ଆନନ୍ଦ କହିଲେ ନ ସରେ। ଆଜି 21 ବ୍ରତ ମୋ ଧନ, ଆଜି 21 ଦିନର ହୋଇଛି ଗଲାଣି ଛୁଆଟି, ଗଜମାନଙ୍କର ଆନନ୍ଦ ଆଜି କାହିଁ କେତେ ଦୂରରୁ ପାଲାପାଲା ଆସି ଏ ସ୍ଥାନରେ ପାଲା ପରିବେଷଣ କରୁଛନ୍ତି। ରଜମାନଙ୍କର ଘରରେ ଭୋଜି ଭାତ ପୁରି ଉଠୁଛି, ବନ୍ଧୁବାନ୍ଧବର ଘର ଆଜି ହସଖୁସିରେ ପୁରି ଉଠିଛି ମୋ ଧନ। କାହାଲାଗି? ସେ ଛୁଆଟି ଲାଗି ଆଜ୍ଞା। ସେ ଛୁଆ ନଥିଲେ ଏ ଘରେ କ'ଣ ଏତେ ଆନନ୍ଦ ଲାଗିଥାନ୍ତା? ତାହେଲେ ଆଜି ଏ ସଂସାରରେ ବାପା ମା କେମିତି ଚାହିଁବେ ଆଜ୍ଞା ସନ୍ତାନର ହତ୍ୟା କଥା? ଚାହିଁବେ ନାହିଁ ନା? ତାହେଲେ ଆଜି କିପରି ଭାବରେ ଅର୍ଜା କିପରି କ'ଣ କରିବ ବିଚାର କରିପାରୁନାହିଁ। ତେଣେ ମାଇଲେ କୁହତା, ତେଣେ ମାଇଲେ ବ୍ରହ୍ମହତ୍ୟା, ଅତୀତ କଥା ଆଜି ତାର ମନେ ପଡ଼ିଯାଉଛି। କ'ଣ ମନେ କ'ଣ ମନେ ପଡ଼ୁଛି ଆଜ୍ଞା? ଦିନେ ସେ ଯୁବକଙ୍କୁ କଥା ଯାଇଥିଲା ସବୁ ବିପଦରେ ତାଙ୍କୁ ଉଦ୍ଧାର କରିବ ବୋଲି, ଧର୍ମ ନିକଟରେ ସତ୍ୟ କରିଥିଲା। ଆଜି ଯଦି ତାର ଧର୍ମକୁ ସେ ରଖି, ବର୍ତ୍ତମାନ ସମୟରେ ତୋର କିଏ ସେ ବେଶୀ ଆବଶ୍ୟକ? ତୋର ସ୍ୱାମୀ ଦରକାର ନା ପୁତ୍ର ଦରକାର? ପୁତ୍ର ଦରକାର ନା ସ୍ୱାମୀ ଦରକାର? ତୋର ସ୍ୱାମୀ ଥିଲେ ତୁ ଅନେକ ପୁତ୍ର ସନ୍ତାନ ଜନ୍ମ ନେଇପାରିବୁ, ହେଲେ ପୁତ୍ର ଥିଲେ ତୁ କରିବୁ କ'ଣ? ବୈଧବ ଯନ୍ତ୍ରଣା ତୁ ଭୋଗ କରିପାରିବୁ, ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବୁ, ଏ ଦୁନିଆରେ ତୋତେ ସମସ୍ତେ କୋଳଟା ବୋଲି କହିବେ, ବିଧବା ବୋଲି କହିବେ, ଦୁଃଖ ଚାହିଁ ଅଶୁଭ ବୋଲି ତୋତେ କହିବେ, ତୁ କରିବୁ କ'ଣ ବିଚାର କରେ? ବିବେକ କଥାରେ ଶେଷ ନିଷ୍ପତ୍ତି ନେଉଛି ଅର୍ଜା, କହିଲା ନା ମୋର ପୁତ୍ର ଆବଶ୍ୟକ ନାହିଁ, ମୋର ସ୍ୱାମୀ ନିହାତି ଆବଶ୍ୟକ, ମୋ ଶଙ୍ଖା ସିନ୍ଦୁର ମୋର ନିହାତି ଆବଶ୍ୟକ, ମୋ ସ୍ୱାମୀ ମୋର ଶଙ୍ଖା ସିନ୍ଦୁର ମୋ ପାଖରେ ଥିଲେ ମୁଁ ଅନେକ ପୁତ୍ର ସନ୍ତାନ ଜନ୍ମ ଦେଇପାରିବି, ହେଲେ ପୁତ୍ର ଥିଲେ ମୁଁ କରିବି କ'ଣ? ବୈଧବ ଯନ୍ତ୍ରଣାକୁ ଭୋଗ କରିପାରିବି, ଆବଶ୍ୟକ ନାହିଁ ମୋର ଏଇ ପୁତ୍ର। ସେଇ କଥାକୁ ମନରେ ବିଚାର କରି ଆଜ୍ଞା ଚାଲିଛି ଆଜି କୋମଳମତୀ ବାଳକକୁ ହସ୍ତରେ ଧରି ଗୋଟେ ମା ଆଜ୍ଞା 10 ମାସ 10 ଦିନ ଗର୍ଭର ଯନ୍ତ୍ରଣା ସହି କରି ଯୋଉ ସନ୍ତାନକୁ ଦୁନିଆ କରିଥିଲା ସେହି ସନ୍ତାନକୁ ଚାଲିଛି ଛାତିକୁ ପଥର କରିଦେଇ ଗୋଟେ ମା ଆଜ୍ଞା, ହେଲା ପୁତ୍ରକୁ ଧରି